ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଶ୍ରୀସୁତ ଉବାଚ କହନ୍ତି ସୁତ ସୁଧ ମନେ ଶୁଣ ସକଲ ମୁନିଜନେ। ସେ ରାଜା ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତତ୍କ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋମିଥୁନ ବେଲେ। ଦେଖିଲା ରାଜା ରୂପସିରି ଲୁହାର ଯଷ୍ଟି করে ଧରି। ସ୍ୱଭାବେ ତାର ଶୁଭ୍ର ଦେହି କପଟ ବେଶେ ସଜ ହୋଇ। ସର୍ପର ପ୍ରାୟେ ଘୋର ନାଦେ ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର করে ପୁଣ ପୁଣ। ତାର ପ୍ରହାରେ ସେ ବିକଳେ ଲୋଚନୁ ଅଶ୍ରୁ ଜଳ ଗଲେ। କମ୍ପଇ ଘନ ଘନ ଦେହି ମୂତ୍ର ପୁରୁଷ ଉତ୍ସର୍ଗଇ। ତାର ପ୍ରହାରେ ଧେନୁ ନାଦେ ସ୍ଥିର ନୁ ହୋଇ ଚାରି ପାଦେ। ବସା ବିହୀନେ କୃଷ୍ଣ ଦେହି জীব ସେ ভোজন ইচ্ছই। তার নিকটে রথে যাই সুবর্ণে অলঙ্কৃত হই। অনাদি বৃষভ বদন গভীর কোমল বচন। বাণ আরোপি ধনুর্গুণে উচ্ছই প্রভার করণে। রাজবাচ কাহু হইলু তু পুরুষ কহ তোহর নাম কিস। মোর চরণ নর লোক এহাকু কর তু নিরেখ। দুর্বল প্রাণীକୁ তু বলে প্রহারু বলিয়ার চলে। বিশেষে রাজ রূপ হেউ নটর প্রায়ে জন মোহু। কহ এ কেবল কারণ দেখ মোহর ধনুর্বাণ। দেখ অর্জুন সঙ্গ କରି নিজ ভুবনে গলে চলি। তুত স্বভাবে অরক্ষিত প্রাণীକୁ করু কিম্পা হত। প্রাণ সৎপরে অবহেলা নিশ্চয়ে কাল তো পুরিলা। পুଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତ୍ତେ ପଚାରଇ। ବୃଷ ତୁ ମୃଣାଳ କୋମଳ ଏକଇ ପାଦ ତୋ ଚଞ୍ଚଳ। ତିନି ଚରଣ ତୋର ଥିଲା କହିକି ହେତୁ କେଣେ ଗଲା। କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ। ଏ କଥା ମତେ ବଡ଼ ଗୁରୁ ମୋହର ମନ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ପରୀକ୍ଷିତ ମୋହର ରାଜେ। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସୀ ବାକ୍ୟେ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ ତୁ ତାହା ମତେ କହ ଫେଇ। ତୁ ଏବେ ରୋଦନ ନ କର ମୁହିଁ କଲଙ୍କ ଦର୍ପହର। ମୁହିଁ ପାଲକ ଅଛି ଯହିଁ ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ଯାହାର ରାଜ୍ୟେ ପ୍ରୟା ବଲେ ହିଂସା କରନ୍ତି ଦୁଷ୍ଟ ଖଲେ। ତା ଯେବେ ରାଜା ନ ମଣଇ ତାର ରାଜତ୍ୱେ ଯଶ କାହିଁ। ରାଜାଙ୍କୁ କୁଲ ଧର୍ମ ଏହି ନିଶ୍ଚିନ୍ତେ ପ୍ରଜାଙ୍କୁ ପାଲଇ। ଏଣୁ ଏହାକୁ ବଧ କରି ଧର୍ମ ଅଧର୍ମ ନ ବିଚାରି। ତୋର ରକ୍ଷଣେ ଏ କାରଣ ଗୋ ବୃଷ ସାବଧାନେ ଶୁଣ। ତୋହର ଚାରି ପାଦ ଥିଲା ତିନି ଚରଣ କେଣେ ଗଲା। ସୁରଭି ମୁଖ ଚାହିଁ ପୁଣି କହଇ ନୃପ ଚୂଡ଼ାମଣି। ଗୋ ବୃଷ ଶୁଣ ମୋର ବାଣୀ ତୋ ଦୁଃଖ କହ ମୋତେ ପୁଣି। କୃଷ୍ଣ ସେବକ ବନ୍ଧୁ ଯେତେ ତାହାଙ୍କୁ ଚିତ୍ତ ଏ ଜଗତେ। ଧର୍ମ ନ ସହେ ମହି ତଳେ
ଯେ ସାଧୁ ଅଟେ ସର୍ବକାଳେ ତୋହର ପୁରୁଷ ଶରୀର ପାଣ୍ଡବ ବଂଶେ ଦୁଷ୍ଟର ଦୁଷ୍କର ନିର୍ଦ୍ଦୋଷ ପ୍ରାଣୀଙ୍କୁ ଯେ ହିଂସେ ସେ ଅପରାଧୀ ଆତ୍ମା ନାଶେ ମୁହିଁ ତାହାର ଭୁଜ ଦୁଇ ଛେଦଇ ଯେବେ ଦେବଜା ହୋଇ ରାଜା ପ୍ରଜାର ଧର୍ମ ଏହି ନିଶ୍ଚିନ୍ତେ ପ୍ରଜାଙ୍କୁ ବାଲଇ ସ୍ୱଧର୍ମେ ପାଲେ ବସୁନ୍ଧରୀ ଖଲଚ ଉର୍ଜ ଯେ ନିବାରି ଏ ଚାରି ବନେ ଏ ଜଗତ ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ ତାହାଙ୍କ ସର୍ବ ଯେତେ ହରେ ସେ ରାଜା ସୁଖେ ରାଜ୍ୟ କରେ ରାଜାର ବାଣୀ ଶୁଣି ତ ସେ ଧର୍ମ କହନ୍ତି ପ୍ରେମ ହାସେ ପାଣ୍ଡବ ବଂଶେ ଏବେ ଭାର ଆରତ ପ୍ରାଣୀ ଭୟଙ୍କର ଯାହାର ଗୁଣେ ଗୁଣ ହରି ସାରଥି ଦୃଢ଼ ପଣେ କରି ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ଯାର ଚିତେ ସେ ବାକ୍ୟ ଭେଦ ବିମୋଚନ ତାହାକୁ ବୋଲି ସାଧୁଜନ ସେ ଆତ୍ମା ଜ୍ଞାନ ମନ ଧରେ ଆତ୍ମାର ବିକଳ୍ପ ବିଚାରେ କେବଲେ ଦେବ ମାୟା ବଳ କେବଲେ କର୍ମର ଏ ଫଳ କେବଲେ ସ୍ୱଭାବ ଏହାର ବ୍ରହ୍ମା ଶଙ୍କରେ ଅଗୋଚର କଲି ନ ପାରେ ଯାର ମନେ ଏହାକେ କହିବ ବଚନେ ଏ ଆଦି ଯେ ବୁଦ୍ଧି ବୃତ୍ତାନ୍ତ ତୁ ରାଜା ମନେ ଏହା ଚିନ୍ତ ହିମନ୍ତ ଧର୍ମ ମୁଖୁ ଶୁଣି ଶ୍ରୀ ରାଜା ମନେ ମନେ ଗୁଣି ମନରୁ ଖେଦ ଦୂର କଲା ସ୍ୱରୂପ ଧର୍ମକୁ ଦେଖିଲା ଦେହେ ଉତ୍ତରୀ ଅକ୍ଷମାଳ କୋଟିରେ ଅଜିନ ଦୁକୁଲ ଲମ୍ବେ ସୁନ୍ଦର ଚାରିକର ଶିରେ ଶୋଭଇ ଜଟା ଭାର ତନୁଷ ସାଙ୍କ ବପୁ ଗଞ୍ଜେ ଶିବସ ଚିହ୍ନ ହୃଦେ ସାଜେ ଯେସନେ ତଡ଼ି ତତରାସ ରାଜା ଦେଖିଲା ସୁପ୍ରକାଶ ରାଜାଙ୍କୁ ସ୍ୱରୂପ ଦେଖାଇ ସେ ବୃକ୍ଷ ଭଗ୍ନ ପାଦେ ରହି ସେ ରାଜା ଦେଖି ନିଜ ରୂପ ଚିତେ ପ୍ରକାଶେ ଜ୍ଞାନ ଦୀପ କପାଲେ ଦେଇ ବେନି କର ଧର୍ମକୁ କହେ ନୃପବର ରାଜୁବାଚ ଭୋ ଧର୍ମ କଥା କହୁ ଧର୍ମେ ବୃଷଭ ରୂପ ବହୁ ଧର୍ମେ ଅଧର୍ମ ଯେବା କରେ ସେ ପ୍ରାଣୀ ଜୀବ ଥାଉ ମରେ ଦେଖ ମାୟାର ବ୍ୟଗ୍ର ଗତି କେ ଜାଣି ପାରେ ଚିତେ ଚିନ୍ତି ମନ ବଚନେ ଅଗୋଚର ନିଶ୍ଚୟ ବିଚାର ମନର ତୋହର ଚତୁର ଚରଣ ପ୍ରଥମ ଯୁଗ ଆଭରଣ ତପସ ଉଚ୍ଚ ଦୟା ସତ୍ୟ ସେ ଯୁଗ ଅନୁରୂପେ କୃତ୍ୟ ସତ୍ୟର ସଙ୍ଗେ ତପ ଗଲା ଶୌଚ ତ୍ରେତାରେ ରହିଲା ଦ୍ୱାପର ଗଲା ଦୟା ସଙ୍ଗେ ମିଥ୍ୟା ରହିଲା କଲି ଯୁଗେ ତପକୁ ସର୍ବନାଶ କଲା ଶୌଚ ସଙ୍ଗେ ସଂହାରିଲା ମନ ରହିଲା ଦୟା ବୋଲେ ଚରଣ ରହିଲା ନିଶ୍ଚଳେ ଏବେ ଯେ ଅଛି ଏକ ପାଦ ଏକଲି ଏହାକୁ ଆପଦ କଠୋର ତପ ଯେ ପାଲିବ ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ ସେ ସତ୍ୟ ଯୁଗ ସତ୍ୟ ଭାବ ଏକଲି ଅନ୍ତେ ପ୍ରକାଶିବ ଏ ଭୂମି ଭାରା ଭର ହରି ଶ୍ରୀକୃଷ୍ଣ ଗଲେ ଅପସରି କୃଷ୍ଣର ପାଦ ପଦ୍ମର ରେଖ ଯେତେ କୃତ୍ୟ କୌତୁକ ପବିତ୍ର ସୁନ୍ଦର ଶରୀର ଦେଖି ଆନନ୍ଦ ସୁର ନର
ସେ ହରି ଛାଡ଼ି ଗଲେ ଯେବେ ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗ୍ୟ ପ୍ରାୟ ଅଧୋମୁଖୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଟ କ୍ଷୁଦ୍ର ଘାତି ଯେତେ ସର୍ବେ ଭୁଞ୍ଜିବେ ମିଲି ମତେ। ଏ ରୂପେ ଧର୍ମ ବସୁନ୍ଦରୀ ବାକ୍ୟ ବୋଧନେ ବଶ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ମିଳିଲା କଲିର ଅଗ୍ରତେ। ଅଧର୍ମ ହେତୁ ବୋଲେ ମାରି ମୋହି ପାଇବି ବସୁନ୍ଧରୀ। ହେମନ୍ତ ଶୁଣି ତା ବଚନ ପଡ଼ିଲା ନୃପତି ଚରଣ। ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜା ପାଦ ଯୁଗେ। ସେ କଲି ପ୍ରାଣର ବିକଳେ ପାଦେ ପଡ଼ିଲା ସେତେବେଳେ। ଦେଖିଲ କଲିର ବିକଳ ସ୍ୱଭାବେ ମେଦିନୀ ବସଲ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜେ ଊର୍ଦ୍ଧ୍ୱେ ରଖି। ଦଶନ ଛନ୍ଦି ଓଷ୍ଠେ ଧରି କଲିକି କହେ ରୋଷ ଭରି। ପରୀକ୍ଷିତ ଉବାଚ ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜନ୍ମ ଯେତେ ତାହାଙ୍କୁ ଭଜୁ ନାହୁଁ ଚିତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ ଯେବେ ଜୀବନେ ତୁ ବର୍ତ୍ତିବୁ। ତୁ ଯହିଁ ଥିବୁ ରାଜା ଘରେ ଅଧର୍ମ ଯୁଥ ତୁ ସଙ୍ଗରେ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ ଇଆଦି ଶ୍ରେଷ୍ଠ ଯେ ଅଧର୍ମ। ଦମ୍ଭ ଦୁର୍ଜନେ ଆଚରିତେ ମାୟା କଲହ ମୋହ ଯେତେ। ତୋହର ସଙ୍ଗେ ଥାନ୍ତି ଏତେ ମୋ ପୁରେ ଥିବୁ ତୁ କେମନ୍ତେ। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ ତହି ନ ପଶିବୁ ସମ୍ଭ୍ରମେ। ଏ ବ୍ରହ୍ମାବତେ ଯେତେ ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି ଜେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପି ରହେ। ସେ ହରି ପୂଜା କରେ ଯେହି ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର କଲି କମ୍ପଇ ଥରହର। ଉଚ୍ଚେ କମ୍ପଇ ଅଶିବର ତେଜେ କମ୍ପିଲା ଦଣ୍ଡଧର। ଏମନ୍ତେ ରାଜା ମୁଖ ଚାହିଁ କହଇ ଶିରେ କର ଦେଇ। କଲିରୁବାଚ ଭୋ ରାଜା ତୋହର ଚରଣେ ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଛେ ଖଡ଼ଗ ହସ୍ତୁ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର ବିଚାରି ମତେ ସ୍ଥାନ କର। ଯଦି ନିଶ୍ଚିନ୍ତେ ଥିବି ମୁହିଁ ତୋହର ଆଜ୍ଞା ଶିରେ ବହି। କହନ୍ତି ସୁତ ତୋ ସମନେ ଶୁଣ ସକଳ ମୁନିଜନେ। କଲି ବଚନ ଶୁଣି ହସି ସନ୍ତୋଷ ଚିତ୍ତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ କଲା ନିତ୍ୟ ଅଧର୍ମ ଯହିଁ ମେଲା। ଦ୍ୟୁତକାମିନୀ ମଦ୍ୟପାନେ ପ୍ରାଣୀ ମରଣ ଯେବା ସ୍ଥାନେ। ଶୁଣି କହଇ କଲି ଯୁଗ ମୋର ଏ ସ୍ଥାନ ଚାରି ଭାଗ।
ମୁଁ ତହିଁ ଥିବି ନିରନ୍ତରେ ପଞ୍ଚମ ଭାଗ ଦିଅ ମୋରେ କଲିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ ବ୍ରାହ୍ମଣେ ସାବଧାନେ ଶୁଣ ମିଥ୍ୟା ବସଇ ଦ୍ୟୁତ ମଧ୍ୟରେ କାମ କାମିନୀ ମଦ ସାଧେ ପ୍ରାଣୀ ମାରଣେ ରାଜଗୁଣ ସୁବର୍ଣ୍ଣ ମଧ୍ୟରେ ରିପୁଗଣ ଏ ପଞ୍ଚ ସ୍ଥାନ ତାରେ ଦେଲା ଯହିଁ ଧର୍ମ ସଙ୍ଗ ମେଲା ତତ୍କ୍ଷଣେ ରାଜାର ବଚନେ କଲି ବସିଲା ପଞ୍ଚସ୍ଥାନେ ପ୍ରଣମୀ ଅଭିମନ୍ୟୁ ବଳା କଲି ଯୁଗକୁ ସ୍ଥାନ ଦେଲା ସେ ଧର୍ମଶୀଳ ଜହ୍ନେ ମେରୁ ସ୍ୱଭାବେ ଲୋକପତି ଗୁରୁ ତପସ ଉଚ୍ଚ ଦୟା ତିନି ବୃଷଭ ପାଦେ ଏଣେ ମାନି ନିଜ ବିଷୟର ପାଲନେ ବର୍ତ୍ତିଲା ଏ ଚାରି ଚରଣେ ସ୍ୱଭାବେ ସ୍ୱଧର୍ମ ପାଳନେ ରାଜା ଉଚିତ ହଏ ପ୍ରମାଣେ ଧର୍ମ ନନ୍ଦନ ଧରି କୋଲେ ତପେ ଅରଣ୍ୟ ଯିବା କାଳେ ଏମନ୍ତ ଶିକ୍ଷା ତାକୁ ଦେଲା ସ୍ୱର୍ଗେ ଚଲିଲେ ଏମନ୍ତ ଶିକ୍ଷା ତାକୁ ଦେଇ ସ୍ୱର୍ଗେ ଚଲିଲେ ପାଞ୍ଚ ଭାଇ ସେହି ପ୍ରକାରେ ମନେ ଗୁଣି ଧୀରେ କୌରବ ଶିକ୍ଷାମଣି ହସ୍ତିନାପୁରେ ରାଜନୀତି ପ୍ରଜା ପାଲନେ ଚକ୍ରବର୍ତ୍ତୀ ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜା ପାଲନେ ସୁବିଦିତ ଯାହାର ରାଜ୍ୟ ତୁମେ ଥାଇ ହରି ଭଜନେ ପାପ ଦହି ସେ ହରି ଚରିତ ବିଶ୍ୱାସ କହଇ ଜଗନ୍ନାଥ ଦାସ ଗୋବିନ୍ଦ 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 ଅଦୁ ବୋଲୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୁ ନିରନ୍ତରେ ମନ ମୋର ହୁ ନିରନ୍ତରେ ମନ ମୋ ନିରନ୍ତରେ ରହୁ হা কৃষ্ণ বলি জীব যাও হা কৃষ্ণ বলি যাও জীব মতে উদ্ধর বাসুদেব মতে উদ্ধর বাসুদেব মতে উদ্ধর বাসুদেব ইতি শ্রীমদ্ভাগবতে মহাপুরাণে পারমহংস্যাং সংহিতায়াং 82 प्रथम स्कंदे कलिनिग्रहो नाम 17 अध्याय।